ଫିସ୍ ମାତ୍ର 20 rupees ପର୍ ପର୍ସନ୍। କୌଣସି ବନ୍ୟଜନ୍ତୁ ସହିତ ଲାଗିବା କଥା ନୁହେଁ ଆକ୍ଚୁଆଲି। ଏମିତିଆ କଲର୍ରେ ଲେଖା ହେଇଛି ଏଇଟା, ଯେଉଁଟା ଉଡେନ୍ କଲର୍ ଠିକ୍ ସେ ଦେଖାଯାଉନି। ଏଇଟା ହେଉଛି ସାନ ଘାଗରା, ସାନ ଘାଗରା ୱାଟରଫଲ୍, ସାନ ଘାଗରା ଜଳପ୍ରପାତ। ଓଡ଼ିଶା ଟୁରିଜିମର ବୋର୍ଡ଼ ଲାଗିଛି, ଆପଣ ଦେଖିପାରୁଥିବେ। ଖୁବ୍ ସୁନ୍ଦର ସ୍ଥାନ, ସବୁଠୁ ବେଷ୍ଟ ଟୁରିଷ୍ଟ ଡେଷ୍ଟିନେସନ୍, ଆମ ଟେଲିଙ୍ଗ ପିକନିକ୍ କରିବା ପାଇଁ ସବୁଠୁ ବେଷ୍ଟ ପ୍ଲେସ୍ ଓଡ଼ିଶାର। ସବୁ ପ୍ରକାରର ସୁବିଧା ଏଠାରେ ଅଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ତା'ର ମେନ୍ ଗେଟ୍, ସାନ ଘାଗରା। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ଏକ୍ସପ୍ଲୋର୍ ୱିଥ୍ ଆସ୍ୱିନି। ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ସୁନ୍ଦର ସ୍ଥାନ, ସାନ ଘାଗରା, ସାନ ଘାଗରା ୱାଟରଫଲ୍। ଦେର୍ ଇଜ୍ ଟୁ ୱାଟରଫଲ୍ ଇନ୍ ନିୟର ବାଏ, ଗୋଟେ ହେଉଛି ସାନ ଘାଗରା, ଆଉ ଗୋଟେ ହେଉଛି ବଡ଼ ଘାଗରା। ବଡ଼ ଘାଗରା ଏତେ ମାନେ ରୋଡ଼ କନେକ୍ଟିଭିଟିର କିଛି ସୁବିଧା ନାହିଁ, କିନ୍ତୁ ବଟ୍ ସାନ ଘାଗରା ଇଜ୍ ଏ ୱେଲ୍ ଆଣ୍ଡ ମେଣ୍ଟେନ୍ ପ୍ଲେସ୍, ସବୁଠୁ ବେଷ୍ଟ ପ୍ଲେସ୍ ପିକନିକ୍ ପାଇଁ। ସବୁଠୁ ସୁନ୍ଦର ସ୍ଥାନ ଓଡ଼ିଶାରେ ସାନ ଘାଗରା ୱାଟରଫଲ୍ କେଉଁଝର। ଯଦି ଆପଣ କେବେ ଆସୁଛନ୍ତି ତ ନିଶ୍ଚୟ ପିକନିକ୍ ଆସନ୍ତୁ ସାନ ଘାଗରା ୱାଟରଫଲ୍ କେନ୍ଦୁଝର, ଖୁବ୍ ସୁନ୍ଦର ସ୍ଥାନ। ଚାଲନ୍ତୁ ଭିତରକୁ ଗଲେ ଜଣାପଡ଼ିବ କ'ଣ କେମିତି ସବୁ ସୁବିଧା ରହିଛି, ଭିତରକୁ ଗଲେ ଜଣାପଡ଼ିବ। 31 December ଅଛି, ହ୍ୟାପି ସାନ ଘାଗରା ଡେଭଲପମେଣ୍ଟ କମିଟି। ଏଣ୍ଟ୍ରି ଫି ହେଉଛି 15 rupees ପର୍ ପର୍ସନ୍, ମୋଟରସାଇକେଲ ପାର୍କିଂ ଫି 10 rupees, ଥ୍ରୀ ହ୍ୱିଲର 20 rupees, ବସ୍ ପାର୍କିଂ 40, ପିକନିକ୍ କ୍ଲିନିଂ ଫିସ୍ 10 rupees ପର୍ ପର୍ସନ୍ ₹50, ଆଣ୍ଡ ପିକନିକ୍ କ୍ଲିନିଂ ଫି ଏବଭ୍ 10% ₹100। ଏସବୁ ଚାର୍ଜେସ୍ ଅଛି। ଖୁବ୍ ସୁନ୍ଦର ଶୌଚାଳୟ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ଅଛି, ତେଣୁକରି ପିକନିକ୍ ଯଦି ଆସୁଛନ୍ତି ସବୁଠୁ ବେଷ୍ଟ ପ୍ଲେସ୍ ରହିବ ସାନ ଘାଗରା କେନ୍ଦୁଝର, ସାନ ଘାଗରା ୱାଟରଫଲ୍। ସାନ ଘାଗରାରେ ସବୁ ପ୍ରକାର ସୁବିଧା ଅଛି, ପାର୍କିଂ ନିୟର ବାଇ, ହୋଟେଲ ଷ୍ଟେ ଅଛି, ଆପଣଙ୍କୁ ସ୍ନାକ୍ସ ଫୁଡ୍ସ ଯେକୌଣସି ଜିନିଷ ଖାଇବା ପାଇଁ ମାନେ ସବୁ ସୁବିଧା ଅଛି। ଟଏଲେଟ୍ର ବି ସୁବିଧା ଅଛି, ବୋଟିଂ କରିପାରିବେ, ଆଉ ୱାଟରଫଲ୍ ବି ମଜା ନେଇପାରିବେ, ଖୁବ୍ ସୁନ୍ଦର। ପୁରା ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଅଛି ଏ ସୁନ୍ଦର ସାନ ଘାଗରା। ₹24% ବୋଟିଂ ଫିସ୍, ସାନ ଘାଗରା ବୋଟିଂ ପାଇଁ ଫେମସ୍। ଖୁବ୍ ସୁନ୍ଦର ପାର୍କ ଅଛି, ବହୁତ ବଡ଼, ଖୁବ୍ ସୁନ୍ଦର ୱାଟର ପାର୍କ, ବୋଟିଂ ଚାଲିଛି, ବହୁତ ସୁନ୍ଦର ଶିବ ଷ୍ଟ୍ରକ୍ଚର ଗୋଟେ କରାଯାଇଛି, ଖୁବ୍ ସୁନ୍ଦର। ପ୍ରକୃତିରେ ପୁରା ଭରପୁର ହେଇକି ଅଛି ସାନ ଘାଗରା ଅଞ୍ଚଳ, ଏଣ୍ଟାୟାର କେନ୍ଦୁଝର ପୁରା ପ୍ରକୃତିରେ ଭରପୁର ହେଇକି ଅଛି। ବୋଟିଂ ଚେଷ୍ଟା କରିବା, ବୋଟିଂ କରିବା ଲାଗି ଫିଜିକାଲ ଏକ୍ସରସାଇଜ ସହିତ ଟିକେ ଭଲ ବି ଲାଗିବ, ଖୁବ୍ ସୁନ୍ଦର ସାନ ଘାଗରା ୱାଟରଫଲ୍କୁ ରାସ୍ତା। ଫାଷ୍ଟ ଡିସେମ୍ବର ଆଉ ସଟରଡ଼େ ଥିବାରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି,
बहुत प्रबल भिड़ अच्छे कौन देखी पार्थ वाटरफल बर्तमान देखा सामना घाघरा वाटरफल सामना घाघरा वाटरफल गाधेप मन अच्छे मैं भी डेंजरस से गवर्नमेंट तरफ ये स्नान करवा मना जदि आसुंच खाली आप झरणा देखिपर स्नान कर सुविधा झरणार ना खूब सुंदर वाटरफल खूब सुंदर वाटरफॉल गोटे मान सब बेस्ट वाटरफॉल कहले अतिथि हमें खूब सुंदर Oh my god, I can see the fall, not a big waterfall, but looks amazing, khub sundar dekha jacche, khub sundar. Oh my god, really amazing, very nice waterfall. पर्यटक पूरा हरी रही चंदे माकड़ सहित लगत ना मे बी दे आर डेंजरियस चलो लेट्स गो से बुलूं खाद्य अन्वेषण अच्छा बोटिंग वाटरफॉल खूब सुंदर थिला बोटिंग करने को इच्छा थिला मध्य इच्छा थिले मध्य रिटर्न जीवा इवनिंग है आसला कि पर्यटक भिड़ लग रही सान घाघरा वाटरफॉल हेलो फ्रेंड्स थैंक्स फॉर वाचिंग आपन के वीडियो टी केमती लगला प्लीज कमेंट करे जनाबे हैप्पी न्यू ईयर एवरीवन हैप्पी न्यू ईयर नूतन वर्ष समस्त अभिनंदन मो तरफ प्लीज सब्सक्राइब टू माय चैनल थैंक यू